ଗୋଟେ କାହାଣୀଟା ହେଉଛି ଡିଫରେଣ୍ଟ ଆର ଯେମିତିକି ଏଇ ଟାଇପ୍ର ଗୋଟେ କାହାଣୀ ଓଡ଼ିଆ ଫିଲ୍ମରେ ଆସିନି, ସେଇଟା ହେଉଛି ଆର ମୁଖ୍ୟ କଥା। ଆଉ ଭଲ ଭାବରେ ସୁଟିଂ କରାଯାଇଛି, ଗୋଟେ ହିରୋ ନୂଆ ହିରୋ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳିଆ ଗୋଟେ ଭଲ ଆର୍ଟିଷ୍ଟ ଏଥିରେ ଅଛନ୍ତି। ଆଉ ଅଲ୍ ଆର୍ଟିଷ୍ଟ ସମସ୍ତଙ୍କୁ ବାଛିକି ନେଇଯାଇଛି ଯେ ଯାହାର କ୍ୟାରେକ୍ଟର କରିବା ପାଇଁ। ର ଆଜି ମ୍ୟୁଜିକ୍ ଲଞ୍ଚ ହେଉଛି, ଆଉ ଏ ଫିଲ୍ମରେ ମୁଁ ଆକ୍ଟିଂ କରିଛି। ରମେଶ ରାଉତ ଥିଲେ ଡାଇରେକ୍ଟର, ଆଉ ମୋର ଆସିଷ୍ଟାଣ୍ଟ ଥିଲେ ରମେଶ ରାଉତ, ଆଉ ଆଜି ସେ ଡାଇରେକ୍ସନ୍ ଦେଉଛନ୍ତି। ମୁଁ ଏଥିରେ ଆକ୍ଟିଂ କରିଛି, ତ ଆଜି ଗୋଟେ ଡିଫରେଣ୍ଟ କଥା ମୋ ପାଇଁ। ମୋ ଆସିଷ୍ଟାଣ୍ଟ ଯେତେବେଳେ ତାଙ୍କ ସହ ଫିଲ୍ମରେ ନିଜେ ମୁଁ ଆକ୍ଟିଂ କରିବାଟା, ଆଉ ମୁଁ ଗୀତ ତ ଶୁଣିଛି ଆଉ ଦେଖିଛି ମଧ୍ୟ, ବହୁତ ଭଲ ହେଇଛି ଗୀତ ଏବଂ ଫିଲ୍ମର କାହାଣୀ ବହୁତ ଭଲ ହେଇଛି। କୋରାପୁଟ ଇଏ ଲୋକେସନ୍ ଏବଂ ଗୀତ ସୁଟିଂ ମନାଲି ଏମିତି ସବୁ ମିଶିକି ଗୋଟେ ଗୁଡ଼୍ ମୁଭି ହେବ ବୋଲି ମୁଁ ଆଶା କରୁଛି। ହଁ, ବହୁତ ଦିନ ପରେ ମୁଁ ତ ଆକ୍ଟିଂ ବେଶୀ କରିପାରୁନଥିଲି ଡିରେକ୍ସନ୍ ଚାପରେ, ଆଉ ବହୁତ ଦିନ ପରେ ଯେହେତୁ ଡିରେକ୍ସନ୍ ଚାପ ଏଥିରେ ନାହିଁ, ମୁଁ ଓନ୍ଲି ଆଜ୍ ଏ ଆକ୍ଟର ଓନ୍ଲି ଆକ୍ଟିଂ କରିଛି। ଗୋଟେ କାହାଣୀଟା ହେଉଛି ଡିଫରେଣ୍ଟ ଆର ଯେମିତିକି ଏଇ ଟାଇପ୍ର ଗୋଟେ କାହାଣୀ ଓଡ଼ିଆ ଫିଲ୍ମରେ ଆସିନି, ସେଇଟା ହେଉଛି ଆର ମୁଖ୍ୟ କଥା। ଆଉ ଭଲ ଭାବରେ ସୁଟିଂ କରାଯାଇଛି, ଗୋଟେ ହିରୋ ନୂଆ ହିରୋ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳିଆ ଗୋଟେ ଭଲ ଆର୍ଟିଷ୍ଟ ଏଥିରେ ଅଛନ୍ତି। ଆଉ ଅଲ୍ ଆର୍ଟିଷ୍ଟ ସମସ୍ତଙ୍କୁ ବାଛିକି ନେଇଯାଇଛି ଯେ ଯାହାର କ୍ୟାରେକ୍ଟର କରିବା ପାଇଁ। ଆଉ ଝିଲିକ୍ ପ୍ରଡ଼କ୍ସନ୍, ଏଇଟା ଥାର୍ଡ଼ ମୁଭି, ଆଉ ଯେତିକି ଯେଉଁଠି ଦରକାର ସେଥିରେ ପ୍ରଡ଼କ୍ସନ୍ ଶୁଣି ଇଏ କରିନି, ଯେହେତୁ ଝିଲିକ୍ ଭଟ୍ଟାଚାର୍ଯ୍ୟ ପୁରୁଣା ଆର୍ଟିଷ୍ଟ, ତେଣୁକରି ଫିଲ୍ମ ପାଇଁ ଯାହା ଦରକାର ସେ ଯୋଗାଇ ଦେଇଛନ୍ତି ଆଉ ଫିଲ୍ମଟି ଭଲ ହେଇଛି। ଭଲ ଲାଗିଲା, ମୁଁ ଏନ୍ଜୟ କଲି, ଯେହେତୁ ଗୋଟେ ଡିରେକ୍ଟର ଟେନସନ୍ଟା ବହୁତ ଥାଏ, ଆଉ ଏତେ କିଛି ଟେନସନ୍ ନାହିଁ, ସୁଟିଂ ଶିଷ୍ୟ ଟେନସନ୍ରେ ବୁଲୁଛି, ମୁଁ ମୋର ବସିକି ଛାଇରେ ଆରାମସେ ବସିକି ଆମେ ଫାଙ୍କା ଥାଏ ସର୍ଟ ମଝିରେ ବସିକି ଗପସପ୍ କରୁଛୁ, ନହେଲେ ଡିରେକ୍ଟର ତ ପୁରା ଖରାଟା ଯାକ ବୁଲିବାକୁ ପଡ଼ିବ।